ଘରେ ଯଦି ଆପଣଙ୍କର ସୁଜି ଅଛି ତାହେଲେ ବାହାରୁ ପାମ୍ପଡ କିଣିବା ଆବଶ୍ୟକ ପଡ଼ିବନି। ଗୋଟେ କପ୍ ସୁଜି ବ୍ୟବହାର କରି ଆପଣମାନେ 50ରୁ ଅଧିକ ପାମ୍ପଡ ବନେଇ ପାରିବେ। ଗର୍ମା ଗରମ ପାମ୍ପଡ ଛାଣିକି ଯେତେବେଳେ ଇଚ୍ଛା ଆପଣମାନେ ଖାଇପାରିବେ। ଦେଖନ୍ତୁ ପାମ୍ପଡ଼ର ଆବାଜରୁ ଆପଣମାନେ ଜାଣିପାରିଥିବେ ପୁରା ପରଫେକ୍ଟ ବନିଛି। ସବୁ ଟିପ୍ସ ମୁଁ ଏଥିରେ ସେୟାର କରିବି। ଆପଣମାନେ ମଧ୍ୟ ଗୋଟେ କପ୍ ସୁଜିରେ 50ରୁ ଅଧିକ ପାମ୍ପଡ଼ ବନେଇକି ଏହାକୁ ରଖିପାରିବେ। ଏବେ ମାର୍କେଟରେ ମିଳୁଥିବା ପାମ୍ପଡ଼ଠାରୁ ଆପଣ ଯେଉଁ ଘରେ ପାମ୍ପଡ଼ ବନେଇଥିବେ ତାର ସ୍ୱାଦ ଆହୁରି ଟେଷ୍ଟି ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲ ଯଦି ପ୍ରଥମଥର ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଫେସବୁକ୍ ପେଜ୍ ଦେଖୁଛନ୍ତି ପେଜ୍କୁ ଫଲୋ କରିନିଅନ୍ତୁ, ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଏଇଠି ଦେଖନ୍ତୁ ଗୋଟେ ମେଜରିଂ କପ୍ ନେଇଛି। ଗୋଟେ କପ୍ ମୁଁ ଏଠାରେ ସୁଜି ନେଇଯାଉଛି। ଆପଣମାନେ ମେଜରିଂ କପ୍ ହଉ କିମ୍ବା ଗ୍ଲାସ୍ ହଉ କିମ୍ବା ବାଉଲରେ ମଧ୍ୟ ମାପିକି ନେବେ, କାରଣ ଯେଉଁଥିରେ ଆପଣମାନେ ମାପିକି ନେବେ ସେଇଥିରେ ହିଁ ମାପିକି ଆପଣମାନେ ପାଣି ନେବେ। ସୁଜି ନେଲାବେଳେ ଆପଣମାନେ ଏଇଭଳି ଭାବରେ ସମାନ କରିକି ନେବେ। ଏହାକୁ ଗୋଟେ ବାଉଲ ଧରେ ରଖିନେବା ଦେଖିପାରୁଥିବେ। ସୁଜି ଯେତେବେଳେ ଆପଣମାନେ ନେଉଛନ୍ତି ଯଦି ମୋଟା ଦାନା ସୁଜି ଅଛି ତାହେଲେ ଏହାକୁ ଆପଣମାନେ ଟିକେ ଗ୍ରାଇଣ୍ଡିଂ କରିନେବେ। ଯଦି ସରୁ ଦାନା ଅଛି ତାହେଲେ ଆପଣମାନେ ଏହାକୁ ବ୍ୟବହାର କରିପାରିବେ। ଯେହେତୁ ଏଇ ସୁଜିଟି ଟିକେ ମୋଟା ଦାନା ଅଛି ମୁଁ ଏହାକୁ ଟିକେ ଗ୍ରାଇଣ୍ଡିଂ କରିନେବି। ସେଥିପାଇଁ ଛୋଟ ଗ୍ରାଇଣ୍ଡର ଜାର୍ ଦେହରେ ସୁଜିକି ଦେଇଦେଇଛି। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣର କ୍ୱାଣ୍ଟିଟି ପାମ୍ପଡ଼ରେ ଟିକେ ଅଳ୍ପ ଦେବେ, କାରଣ ପାମ୍ପଡ଼ ଶୁଖିଗଲା ପରେ ଛୋଟ ସାଇଜ ହେଇଯିବ, ପାମ୍ପଡ଼ ବେଶୀ ଲୁଣିଆ ଲାଗିବ। ଦେଖନ୍ତୁ ମୁଁ ଏଇଠି ଗ୍ରାଇଣ୍ଡିଂ କରି ନେଇ ଆସିଛି। ଗୋଟେ ମିନିଟ୍ ପାଖାପାଖି ଆପଣମାନେ ଗ୍ରାଇଣ୍ଡରରେ ଗୁଣ୍ଡ କରି ଆଣିବେ। ବଢ଼ିଆ ଭାବରେ ଛୋଟ ଦାନା ସୁଜି ହେଇଯିବ। ଏବେ ଚାଲନ୍ତୁ ଯେଉଁ ମେଜରିଂ କପ୍ ମୁଁ ସୁଜି ମାପିକି ନେଇଥିଲି ସେଇ ମେଜରିଂ କପ୍ରେ ମୁଁ ଏଇଠାରେ 8 କପ୍ ପାଣି ଦେଇଦେବି। ମନେ ରଖିବେ ଗୋଟେ କପ୍ ସୁଜିରେ ଆପଣମାନେ 8 କପ୍ ପାଣି ଦେବେ। 3 କପ୍ ପାଣି ଦେଇଦେଇଛି, ଏଠି ମୁଁ 4 କପ୍ ପାଣି ଦେଲି, 5 କପ୍, 6 କପ୍ ଦେଇଛି, ଏଠି ମୁଁ 7 କପ୍ ଦେଲି, ଲାଷ୍ଟରେ ଆଉ ଗୋଟେ କପ୍ ଦେଇଦେଇଛି। ଟୋଟାଲ ମୁଁ ଏଠାରେ 8 କପ୍ ପାଣି ବ୍ୟବହାର କରିଛି। ଆପଣମାନେ ଯେଉଁଥିରେ ସୁଜି ମାପିକି ନେଇଥିବେ ସେଇଥିରେ ହିଁ ପାଣି ମାପିକି ଦେବେ। ଗ୍ରାଇଣ୍ଡିଂ କରି ରଖିଥିବା ସୁଜି ଆଉ ଲୁଣକୁ ପ୍ରଥମେ ଆମେ ସେ ପାଣି ଦେହରେ ଦେଇକି ଏହାକୁ ଗୋଳେଇ ନେବା। ଗୋଟେ ବଡ଼ ଜାଗା ନେବେ ଯାହାଫଳରେ ଆପଣମାନେ ପାମ୍ପଡ଼ର ବ୍ୟାଟର ବନେଇ ପାରିବେ। ଦେଖନ୍ତୁ କଡ଼େଇ ଦେହରେ ପ୍ରଥମେ ମୁଁ ଏଠାରେ ସୁଜି ଗୋଳେଇ ନେଇଛି। ଏଇଠି ମୁଁ ଖାଇବା ସୋଡ଼ା ନେଇଛି, 2 ପିଞ୍ଚ ପାଖାପାଖି ଆପଣମାନେ ଖାଇବା ସୋଡ଼ା ବ୍ୟବହାର କରିବେ। ସୋଡ଼ା ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବେ। ସୋଡ଼ା ଦେଇଦେଲେ ପାମ୍ପଡ଼ ବଢ଼ିଆ ଭାବରେ ଫୁଲିବ। ଏବେ ଚାଲନ୍ତୁ ଗ୍ୟାସ୍ଟିକୁ ଅନ୍ କରି ଆପଣମାନେ ସେ କଡ଼େଇକୁ ଗ୍ୟାସ୍ ଉପରେ ବସେଇ ନେବେ। କଣ୍ଟିନ୍ୟୁଅସ୍ଲି ଏଭଳି ଭାବରେ ଆପଣମାନେ ଗୋଳେଇ ନେବେ। ଯେହେତୁ ଗ୍ୟାସ୍ର ଫ୍ଲେମ୍ ହାଇ ଅଛି, ଫୁଟିଲା ପର୍ଯ୍ୟନ୍ତ ଆପଣମାନେ ହାଇ ଫ୍ଲେମ୍ରେ ରଖିବେ। ତାପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଧୀରେ ଧୀରେ ଦେଖିବେ ସୁଜି ଆପଣଙ୍କର ବହଳିଆ ହେବାକୁ ଲାଗିବ, ସୁଜି ଧୀରେ ଧୀରେ ଫିଟିବ। ଦେଖିପାରୁଥିବେ ସୁଜି ଫୁଲିବା ଆରମ୍ଭ ହେଇଗଲାଣି। ଏଭଳି ଭାବରେ ଆପଣମାନେ ସୁଜି ଫୁଟିଗଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଏହାକୁ ଛାଡ଼ିଦେବେ। ଦେଖନ୍ତୁ ଆପଣମାନେ କିପରି ଭାବରେ ଜାଣିବେ ପାମ୍ପଡ଼ ପାଇଁ ବ୍ୟାଟର ପୁରା ପରଫେକ୍ଟ ହେଇଛି। ଗୋଟେ ଡଙ୍କି ନେଇଯିବେ, ବ୍ୟାଟର ଦେହରେ ଆପଣମାନେ ଡଙ୍କିଟି ବୁଡ଼େଇକି ଡଙ୍କିର ପଛପଟେ ଗୋଟେ ଲାଇନ୍ ଟାଣି ନେବେ। ଯଦି ଆପଣମାନେ ଦେଖିବେ ବ୍ୟାଟରକୁ ବ୍ୟାଟର ଲାଗୁନାହିଁ ତାହେଲେ ଜାଣିବେ ପୁରା ପରଫେକ୍ଟ ହେଇଛି। ବ୍ୟାଟର ଯଦି ଡଙ୍କିର ଚାରିପାଖେ ଭଲ ଭାବରେ କୋଟ୍ ହେଇକି ରହୁଛି ତାହେଲେ ଜାଣିବେ ପୁରା ପରଫେକ୍ଟ ହେଇଛି। ଗ୍ୟାସ୍କୁ ବନ୍ଦ କରି ଆପଣମାନେ ଏହାକୁ ଓହ୍ଲେଇ ନେବେ। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ଥଣ୍ଡା ପୁରା କରିବା ଦରକାର ନାହିଁ, ମଝିରେ ମଝିରେ ଗୋଳେଇବେ ନଚେତ ଉପରୁ ସର ବାନ୍ଧିଯିବ। ଏବେ ଚାଲନ୍ତୁ ପାମ୍ପଡ଼ ଦେହରେ ଆମେ ମସଲା ସବୁ ଗୋଳେଇବା, ଯାହାଫଳରେ ପାମ୍ପଡ଼ଟି ଛାଣିଲା ପରେ ଆହୁରି ଟେଷ୍ଟି ଲାଗିବ। ଚିଲି ଫ୍ଲେକ୍ସ 1 ଚାମଚ ଦେଇଛି, ତା ସହିତ ଗୋଟା ଜିରା ମଧ୍ୟ 1 ଚାମଚ ଦେଇଛି। ଏଇଠି ଦେଖନ୍ତୁ ଧଳା ଖସା 1/2 ଚାମଚ ଦେଇଛି, ଏହା ସହିତ କଳା ଜିରା ମଧ୍ୟ
गोटे छोट चमच देजी। आपण मान चाहिले गोलमरीच गुंड मध्य देइ परिबे। भल कि एहाकु आपण माने गोळै नेबे। धनिया पत्र मध्य जदि आपण पाखरे अछि ताहले मध्य देइ परिबे। देखंतु भल भाबरे एहाकु मिसै नबा। पापड़ पई बैटर बिल्कुल आमर रेडी हे गला। एबे चालंतु पापड़ पकेया पई मु एठारे गोटे जरी नेजी। आपण पाखरे जहा भी अछि आपण माने नेई परिबे। आपण पाखरे जदि अट्टा जरी अछि ताकु मध्य आपण माने काटी कि व्यवहार करि परिबे, जहाँ फल पापड़ आराम से उठी आसब। देखु ये गोटे मोटा साइज जरी नहीं ऊपर अल्प टिके तेल देद। तेल पकेबा आवश्यक नहीं। जदि माने न दबा को चाहूंट आराम से उठी आसब पापड़ आपणकर। मुझे गोटे चमच तेल दे दी। तेल देखिए यहाँ भल भाव जरी देह लगे नवा। एवं चलतु पापड़ बनवा स्टार्ट करवा। बैटर रु गोटे डंकी नहीं आपण मैने धीरे धीरे स्प्रेड करेंगे। मन रखिए पापड़ को आपण मैंने जोबले पकेबे पूरा पतला करके पकेबा आवश्यक नहीं, किंबा बेसी मोटा रखा भी दरकार नहीं। जदि आपण मैंने बेसी पतला करदे ताहले पापड़ सुखीगला फाटी जीवो। सेति प्रति ध्यान देबे। अल्प अल्प बैटर नहीं कि आपण मैंने भाव पापड़ बनई ने। जदि आपण मैंने छोट छोट साइज पापड़ बनेबे 50 रु अधिक पापड़ बनई पारे। मुझे बड़ साइज पापड़ एठार बनई। बड़ बड़ साइज पापड़ मुझे 45 रु 46 टी बनई नहीं। जदि आपण मैंने छोट छोट बनवाई चाहती ताल बनई पारे। यह आपण मैंने टाण खरार दुई दिन पर्यंत छाड़देवे, बढ़िया से सुखीजी। जदि आपणकर खरा टे कलिया खरा अच्छी ताले आपण मैंने तीन दिन दे पारे। मुझे गोटे दिन खरा सुखिलापर आपण मानक देख नौ देखिपे अल्प अल्प सुखी जा पूरा सुखी ना। मुझे देख नौ देखु गोटे दिन खरार इतनी आम पापड़ सुखी। तलटी आहरी ओदाड़िया अच्छी पूरा सुखी ना। यह आउ गोटे दिन खरार देलापर मुझे देखा देखिपे बढ़िया भाव में आम पापड़ सुखी जा बिल्कुल आमर छाणीपाई पापड़ रेडी। यह आपण मैंने गरम करके तेल छाणिकी जिते बड़े इच्छा आपण मैंने खाईपरिवे। यहाँ स्टोर करके आपण मैंने एयरटाइट कंटेनर में रखिक बहुत दिन पर्यंत व्यवहार करें। जिते बड़े इच्छा आपण मैंने गरम तेल छाणिकी खाईपर। गरमा गरम सुजी पापड़ मुझे छाणिकी नहीं देखिपे पूरा परफेक्ट बनुच्छे। खावा सोडा दे बढ़िया भाव में फुली जा। एभली भाव में आपण मैंने स्टोर कर रखिए जिते बड़े इच्छा खाईपर। किपर लगला कमेंट सेक्शन में निहाती जनइबे। भल लगुले लाइक सेयार निश्चित करने। चैनल जब प्रथम थर देखुं चैनल को सब्सक्राइब करने। पेज देखुले पेज को फॉलो करने और लाइक करने। देखु सुजी पापड़ पूरा परफेक्ट बनी। आपण मान को गोटे भांगिक देखा आवाज रु हिं जापारे पूरा परफेक्ट हो। टिप्स की फॉलो करले आपण माने पूरा परफेक्ट बनई पारे। रही नमस्कार।